ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଗୋଟା ପୋଟଳ ତରକାରୀ ବନେଇବା। ଆଉ ଏଇଟା ପୁଣି ବିନା ପିଆଜ ରସୁଣରେ ରହିବ। ସେଥିପାଇଁ ପୋଟଳକୁ ଆମେ ଏମିତି ଭାବରେ ଧୋଇକି କାଟି ନେବା। ତାପରେ ଏସବୁ ପୋଟଳକୁ ତେଲରେ ଭାଜି ଆଣିବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ପୋଟଳକୁ ଭାଜି ଆଣିବା। ତାପରେ ଏଥିରେ ମସଲା ନେବା। ମସଲାରେ ନେବା ପୁସ୍ତକ, ଚାରୁମଗଜ, ଜିରା ଆଉ ଅଳ୍ପ ଟିକେ ମେଥି ପତ୍ର, ତା ସହିତ ଅଦା ଟିକେ ଆଉ ନଡ଼ିଆ ଅଳ୍ପ କିଛି। ଏଇସବୁକୁ ପାଣି ଦେଇକି ବାଟି ଆଣିବା, ପୁରା ଭଲ ଭାବରେ ପେଷ୍ଟଟେ ବନେଇ ଆଣିବା। ତାପରେ ଏଠି ଦେଖନ୍ତୁ, ପୋଟଳ ଆମର ହେଇଗଲାଣି। ପୋଟଳ ଭଜାକୁ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ତାପରେ ସେଇ କରେଇରେ ଯେଉଁ ତେଲ ରହିଯିବ, ସେଇଥିରେ ଆମେ ମସଲାକୁ କଷି ନେବା। ମସଲା ପକାଇକି ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକାଇବା। ଅଳ୍ପ ଟିକେ ଚିନି ପକାଇବା ଆଉ ଚାହିଁଲେ ଆପଣ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇବେ। ଏଇସବୁକୁ ପକାଇକି ଆମେ ମସଲାକୁ ପୋଟଳ ପକାଇକି ଭଲ ଭାବରେ କଷି ନେବା। କଷି ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏହାକୁ କଭର୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ କିଛି ସମୟ ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ପୋଟଳ। କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ରୋଟି ବା ଭାତ ସହିତ ଖାଇପାରିବା, ବହୁତ ଟେଷ୍ଟି ଲାଗେ। ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିହାତି କରିବେ।